ମୁଁ ଟିକେ ଚାହୁଁଥିଲି ଯୋଉ ଯୋଉ ମାନେ ଯୋଉ ଅନୁଷ୍ଠାନ ଆସୁଛନ୍ତି, ମୁଁ ଚାହୁଁଥିଲି ଯେ ଅନୁଷ୍ଠାନ ଉପସ୍ଥିତ ନେବାକୁ ଚାହୁଁଥିଲି। ମାନେ ମୁଁ ତ ଜାଣିନି, ଏଇଠି ଆମର ଗୋଟେ ରହିଛି, ମୁଁ ତ ଜାଣିବାକୁ ଚାହୁଁଥିଲି ଆପଣଙ୍କର ଓଡ଼ିଶା ରାଜ୍ୟ ପେସା ଗ୍ରାମ ଗ୍ରାମସଭା ସମନ୍ୱୟ କମିଟି, ଆପଣଙ୍କର ବାଗଗୁଡ଼ି, ରାଉରକେଲା, ସୁନ୍ଦରଗଡ଼, ବୁଦ୍ଧିଆ ଯୋଜୋ, ଆପଣଙ୍କର ମୁଁ କହିଲେ ତ ଖାଲି କହିଦିଅନ୍ତୁ। ଆଜ୍ଞା, ଉପସ୍ଥିତ ଅଛି। ଆଜ୍ଞା, ପାଣ୍ଡୁରାମ ହେମ୍ବ୍ରମ, ଆମର ଜିଲ୍ଲା ପେସା ଗ୍ରାମ ସଭା ସମନ୍ୱୟ କମିଟି, ଅଙ୍ଗାର କୁଣ୍ଡାଇ, ବରଗଡ଼। ସିଓମିଲ ଗୋମାଙ୍ଗୋ ଆସିଛନ୍ତି? ଆଚ୍ଛା, ଠିକ ଅଛି। ଶ୍ରୀ ସାଗର ମାଲି, ଅଧିକାର ମଞ୍ଚ, ଆପଣ ଆସିଛନ୍ତି ଆମର ଭୁବନେଶ୍ୱର, ଖୋର୍ଦ୍ଧା। ରହିଛନ୍ତି ମଙ୍ଗଳ କୁଣ୍ଡୁ, ଆମର ରହିଛନ୍ତି ସୁନ୍ଦରଗଡ଼, ରାଜଗଙ୍ଗପୁର। ଆସିଛନ୍ତି ଆଜ୍ଞା? ରାଜଗଙ୍ଗପୁର, ମଙ୍ଗଳ କୁଣ୍ଡୁ, କୁଣ୍ଡୁମୁଲ, ରାଜଗଙ୍ଗପୁର, ସୁନ୍ଦରଗଡ଼, ସେ ଏରିଆରେ ଆଉ କିଏ ଆସିଛନ୍ତି କି? ଆସିନାହାନ୍ତି। ମ୍ୟାଡ଼ାମ, ଟିକେ ଲେଖିକିନା ପଠେଇବେ। ସେଇଟା କୋଉଠି ସରକାରଙ୍କ ଫଣ୍ଡ? ସେ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯୋଉଟା କୋଟି ଟଙ୍କା ଟ୍ରାଇବାଲ ସବ୍ ପ୍ଲାନରେ ଅଛି, ସିଏସ୍ଆର୍ ଫଣ୍ଡରେ ଅଛି, ଡିଏମଏଫ୍ ଫଣ୍ଡରେ ଅଛି। ସେଇଟା ଦିଅନ୍ତୁ ଆପଣମାନେ, ଭଲ ସଜେସନ୍। ଆମେ ବି ଚାହୁଁଛୁ ନା ଆପଣ, ଆମେ ତଥାପି ହେଲା ଆମକୁ କ'ଣ ଭଲ ଲାଗୁଛି, ଏତେ ବାଟରୁ ଆସିକି ଖୁସି ଲାଗୁଛି ଯେ ଏତେ ବାଟରୁ ନିଜେ ଦୌଡ଼ି ଦାପଡ଼ ହେଇକି ଆସୁଛନ୍ତି, ଲେଡିଜ୍ ମାନେ ଆସିଛନ୍ତି, ସେଇଟା ଖୁସି ଲାଗୁଛି। ମାନେ ତ କାଲି ନୋଟିସ୍ ପାଇଛନ୍ତି, ହଠାତ୍ କୋଉଠୁ ପଇସା ଆରେଞ୍ଜ କରିବେ? ଯୋଉଟା ତାଙ୍କର ଇଆଡୁ ସିଆଡୁ କରିକି ଧରିକି ପଳେଇ ଆସନ୍ତି। ସେଥିପାଇଁ ଅଳ୍ପ 5 4 5 ଜଣ ଆସନ୍ତି ବୋଲି, ଅଧିକା ଆପଣ ଦି ଜଣ କରିବେ, ମନା ହବ ଆପଣ। ଗ୍ୟାପ୍ ଗୋଟେ ରହୁଛି। ଏଇଟା ସମସ୍ତେ କରୁଛନ୍ତି, ଏଇଟା ଏଇଟା ଭଲ ହେଲା। ଆମେ ସେଇଥିପାଇଁ ଆମେ ତ କମ୍ପାରେଟିଭ ଷ୍ଟଡି କରୁଛୁ। ଗ୍ରାମ ସଭା ଆନ୍ଧ୍ରରେ କ'ଣ ଅଛି, ମହାରାଷ୍ଟ୍ରରେ କ'ଣ ଅଛି, ଗୁଜୁରାଟରେ କ'ଣ ଅଛି, ତାମିଲ ତେଲେଙ୍ଗାନାରେ କ'ଣ ଅଛି। ଯେତେବେଳେ ଆମର କଷ୍ଟମର ଡିସ୍ପ୍ୟୁଟ୍ ରିଜଲ୍ୟୁସନ ଆମେ ଡାକିବୁ। ଆମର ମେନଲି ଆପଣଙ୍କର ମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଆଡଭାଇଜର କି ଜଏଣ୍ଟ ସେକ୍ରେଟାରୀ, ଏଭଳି ଆମେ 3 4 5 ଜଣଙ୍କୁ ରଖିବୁ ଆମେ ହେଲା, ଯେତେବେଳେ ଆମ ସାଙ୍ଗରେ ଟଚ୍ରେ ତ ଥିବେ। ନନା ଆମର ବାରମ୍ବାର ଅଛି। ଆଜ୍ଞା, ନନାର ଆପଣଙ୍କ ସାର୍ ସବୁବେଳେ ଅଛି। ହଁ ହଁ, ମାମୁଁ ଘର ଆମ ଘର ପାଖ। ଆମ ମନ୍ତ୍ରୀ ବି ଆପଣଙ୍କ କଥା କହିଥିଲେ। ଆମ ପଞ୍ଚାୟତରାଜ ମନ୍ତ୍ରୀ ଆପଣମାନେ କଥା କହିଥିଲେ, କିନ୍ତୁ ସେ ଆଉ ଜଣେ ଲୋକଙ୍କ ନାଁ କହୁଥିଲେ। ମୁଁ ତ କହିଲି, ଲୋକ କହିଲେ ନା ନା, ଆପଣ ସେ ଲୋକ ନୁହଁ। ସେ ଗୋଟେ କହୁଥିଲେ, କାହା ନାଁ କହୁଥିଲେ? ଆପଣ ନାଁ କହୁଥିଲେ, ମୁନାରାମ ବାବୁ, ମିନିଷ୍ଟରଙ୍କ ଯୋଉ ନାଁଟା ସେ କହୁଥିଲେ, ଯୋଉ କାନ୍ଦ୍ରା ସୋରେନ। ମୁଁ ପଚାରିଲି କାଲି, ଗଲା କାଲି ମନ୍ତ୍ରୀଙ୍କୁ ପଚାରିଲି, ମୁଁ ସାର୍ ସିଏ ପା ଆପଣଙ୍କ ଦଳୀୟ ଲୋକ। ସିଏ କହିଲେ ନା ନା, ସିଏ ଲୋକ ନୁହଁ, ସେ ଲୋକ ନୁହଁ, ସିଏ ଜଣେ ରାଇରଙ୍ଗପୁର ନା ବହଳଦା ତାଙ୍କ ଘର। ଅଛନ୍ତି ଆମ ଏରିଆକୁ ଏଇଠୁ ବସିକି ଦେଖିଦେଲେ। ଆମ ଏରିଆରେ ଆମେ କେମିତି ଅଛୁ ସେଇଠୁ ଆପଣ ଅନୁମାନ କରୁଥିବେ। ମୁଁ ସୁନ୍ଦରଗଡ଼ ଜିଲ୍ଲା 4 5 ଥର ଯାଇଛି, ଜଷ୍ଟ ମୁଁ ସେ ଜିଲ୍ଲା ଆଉ ସବୁ ସମ୍ପତ୍ତି ତ ଏପଟେ ନେଇ ଆସୁଛନ୍ତି ଆପଣମାନେ, ଆଉ କଣ କରିବେ? ଆଧାର ବି ଭାରତ ସରକାର, ଭାରତ ସରକାର ମାଇଣ୍ଡ ଯେତେ ରାଜ୍ୟ ଅଛି ସବୁ ଆମର ବାଲୁଘାଟକୁ ବି ଅଲଗାକୁ ଦେଇଦେଲେ। ଆମର ଆମ ଆମ ଟ୍ରାଇବାଲ୍ ମାନଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି, କିନ୍ତୁ ସେଠି କୌଣସି ଗୋଟେ ଏଣ୍ଟରପ୍ରିନରସିପ୍ ନାହିଁ କି କୌଣସି ତାଙ୍କୁ ମାଇନ୍ସର ଅନରସିପ୍ ଦିଆଯାଇନି କି କୌଣସି ଜିନିଷ ତାଙ୍କୁ ଦିଆଯାଇନି। ଟ୍ରାଇବାଲ୍ କମ୍ୟୁନିଟିରେ ଯେଉଁ ପ୍ରୋଭିଜନ୍ ଅଛି କିମ୍ବା ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଯେହେତୁ ମୁଣ୍ଡା ସାନ୍ତାଳ ହେଲା, ମୋରଣ ହେଲା, କି ଆମର ଖରିଆ ହେଲା, କି ଆମର କନ୍ଧ ହେଲା, ଭୂଇଁଆ ହେଲା, ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ବ୍ୟବସ୍ଥା ଅଛି, ଯେଉଁଟାକି ସାମାଜିକ ବ୍ୟବସ୍ଥା ଅଛି, ଗୋଟେ ପାରମ୍ପରିକ ବ୍ୟବସ୍ଥା ଅଛି। ପାରମ୍ପରିକ ବ୍ୟବସ୍ଥା ଉପରେ ଆମେ ବିସ୍ତାର ଭାବେ ଆମେ ଆଲୋଚନା କରୁ ଆଉ ପ୍ରାକ୍ଟିକାଲରେ ଦେଖିବା। ଏସ୍ଆଇ ସେକ୍ସନ୍ 4 ବିଏରେ କରିବା, ଯେଉଁଥିରେ କି ଗୋଟେ ଗ୍ରାମ କମିଟି, ଗ୍ରାମ ଗ୍ରାମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଚାର ବିମର୍ଶ ହେଲା। ଗ୍ରାମ କେମିତି ହେବା କଥା ଆଉ ସେ ଗ୍ରାମଟା କିପରି ହେବା କଥା, ରିଷ୍ଟ୍ରକ୍ଚର କେମିତି ହେବା କଥା, ୟୁନିଫାଇନ୍ ହେବା କଥା, ତା ଉପରେ ଆମେ ବିସ୍ତୃତ ଭାବେ ଆମେ ଆମର ବିଳମ୍ବରେ ରାଜ୍ୟ ସରକାର 2023ରେ ରୁଲ୍ଟା ପ୍ରଣୟନ କରିଥିଲେ। ଅବଜେକ୍ସନ୍ ଇନଭାଇଟ୍ ହେଇଥିଲା, ବହୁ ସଂଖ୍ୟାରେ ଅବଜେକ୍ସନ୍ ଆସିଛି ଏବଂ ଆମେ ତାକୁ ଧୀର ସ୍ଥିର ଭାବରେ ସବୁ କିଛି ଆପଣମାନଙ୍କ ସବୁ। କିନ୍ତୁ ଏଇ ଯେଉଁ ଫାଇନାଲ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏଥିରେ। କାହିଁକି ନା ଗୋଟେ ଆଇନ ଯେତେବେଳେ ତିଆରି ହୁଏ, ସେ ଆଇନ ବର୍ତ୍ତମାନ ଅବଜେକ୍ସନ୍ ହେଲା, ୟା ସାଙ୍ଗରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଏଇ ଆଇନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ଗୋଟେ ମଧ୍ୟ ଇଏ ହବ, ସମନ୍ୱୟ ଗୋଟେ ମାନେ ମିଟିଂ ତାଙ୍କର ହବ। ସେଥିର ତାଙ୍କ ବିଭାଗର କ'ଣ ଧରନ୍ତୁ ଆପଣଙ୍କ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଆଇନ ଚେଞ୍ଜ କରିବ, revenue department minor mineral rule change କ'ଣ କରିବ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କ ରୁଲ୍ରେ କ'ଣ ଚେଞ୍ଜ କରିବେ, ଏସବୁ ବିଭିନ୍ନ ଡିପାର୍ଟମେଣ୍ଟ ରୁଲ୍ ଚେଞ୍ଜ କରିବା ପାଇଁ କନସଲଟେଟିଭ୍ କମିଟି ମିଟିଂ ହବ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତା। ତାପରେ ମନ୍ତ୍ରୀମାନଙ୍କର ଏଇ ଯେଉଁ ବିଭାଗର ସବୁ ମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ ମିଟିଂ ହବ, ଦେଇକି ଗୋଟେ ଜିନିଷଟା ଫାଇନାଲ ହବ। ହେଇସାରିଲା ପରେ ତାପରେ କ୍ୟାବିନେଟରୁ ଏଟା ଯିବ। କ୍ୟାବିନେଟ୍ରେ ଯିବା ପୂର୍ବରୁ ତାକୁ ଲ, ଫାଇନାନ୍ସ, ଚିଫ୍ ମିନିଷ୍ଟରଙ୍କ ଇଏ ଆପ୍ରୁଭାଲ, ଏସବୁ ପ୍ରୋସେସ୍ ହବ। ହେଇସାରିଲା ପରେ କ୍ୟାବିନେଟ୍ ମେମୋରାଣ୍ଡମ୍ ହେଇସାରିଲା ପରେ ତାପରେ ସେଟା ହେଉଛି ଆସେମ୍ବଲିର ପ୍ରେସ୍ ହବ। ଆସେମ୍ବଲିର ପ୍ରେସ୍ ହେଇସାରିଲା ପରେ ତାପରେ ଯିବ ସେଟା ଗୋଟେ ସିଲେକ୍ଟ କମିଟିକି ଯିବ। ଆସେମ୍ବଲିର ଗୋଟେ କମିଟି ଅଛି, ସିଲେକ୍ଟ କମିଟି ଅଛି, ସେ କମିଟି ଯେତେ ଆଇନ ପ୍ରଣୟନ ହବ ସିଲେକ୍ଟ କମିଟିକି ଯିବ। ସିଲେକ୍ଟ କମିଟିର ସେ ଅଛନ୍ତି ଅନରେବୁଲ ମେମ୍ବର୍ସ ମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ସେମାନେ ଗୋଟେ ରିପୋର୍ଟ ଦେବେ। ଦେଲା ପରେ ସେଟା ପୁଣି ଆସେମ୍ବଲିର ପ୍ଲେସ୍ ହବ ସିଲେକ୍ଟ କମିଟି ରିପୋର୍ଟ। ତାପରେ ଆଇନ ଆସେମ୍ବଲିର ପାସ୍ ହବ। ପାସ୍ ହେଇସାରିଲା ପରେ ଗଭର୍ଣ୍ଣର ପାଖକୁ ଯିବ ଦସ୍ତଖତ କରିବା ପାଇଁ, ଦସ୍ତଖତ ପାଇଁ, ଏସେଣ୍ଟ ପାଇଁ, ତାପରେ ନୋଟିଫିକେସନ ହବ। ଏଠି ଆମର ଯାହା ପ୍ରୋସେସ୍, ଭାରତ ସରକାର ମଧ୍ୟ ସେଇ ପ୍ରୋସେସ୍ ସବୁ କମିଟି ଅଛି। ତେଣୁ ଏଇଟା ଟାଇମ୍ ଟେକିଂ ପ୍ରୋସେସ୍। ତାପରେ ଆମେ ଏଇ ଯେଉଁ ପ୍ରତି ଏଇ ଯେଉଁ ରୁଲ୍ଟା ତିଆରି ହେଲା ପରେ ଏସ୍ଓପି ମଧ୍ୟ ତିଆରି ହେବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଧର ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ହେଲା, କଣ୍ଟ୍ରୋଲ ଓଭର ମାଇନର ମିନେରାଲ୍ସ ହେଲା, ଫରେଷ୍ଟ ପ୍ରଡ୍ୟୁସ୍ ହେଲା, ଏକ୍ସାଇଜ୍ ଆଡମିନିଷ୍ଟ୍ରେସନ ହେଲା, ଗ୍ରାମ ସଭାର କ'ଣ ରୋଲ୍ ରହିବ, କିଏ ପଦାଧିକାର ରହିବେ, ଫାଇନାନ୍ସ କେମିତି ମ୍ୟାନେଜମେଣ୍ଟ କେମିତି ହେବ, ଏସବୁ ଜିନିଷ ଉପରେ ପ୍ରତି ପାଇଁ ଗୋଟେ ଗୋଟେ ଏସ୍ଓପି ତିଆରି ହେବ। ରୁଲ୍ ପରେ ପରେ ଆଉ ଗୋଟେ ଏସ୍ଓପି ତିଆରି ହେବ। ସେଇଟା ରାଜ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ଦେଇକି ଏସ୍ଓପି ତିଆରି କରା ଚାଲିଛି। ଲାଷ୍ଟ 2 ମାସ 3 ମାସ ହେଲା ଚାଲିଛି। ଆମ ରାଜ୍ୟକୁ ଦିଆହେଇଛି, ଆମ ସାଙ୍ଗରେ ଆନ୍ଧ୍ର ଅଛନ୍ତି ଆଉ ଅଛନ୍ତି ଝାଡ଼ଖଣ୍ଡ ଅଛନ୍ତି। ଡିସ୍ପ୍ୟୁଟ୍ ରିଜଲ୍ୟୁସନଟା ଆମକୁ ଚାପ୍ଟରଟା ଦିଆହେଇଛି। ଏମିତି 7ଟା 8ଟା ଚାପ୍ଟର ହେଇଛି। ତେଣୁ ଟାଇମ୍ ଟେକିଂ ପ୍ରୋସେସ୍ ଏଇଟା। ଆପଣଙ୍କୁ ଧୈର୍ଯ୍ୟ ସହିତ ଏତେ ଦିନ ଅପେକ୍ଷା କରୁଛନ୍ତି। ପାଖାପାଖି ଯଦି ଏଇଟା କାମ ଏଇଭଳିଆ ସ୍ପିଡ଼ରେ ଚାଲିବ, ମୋ ଜାଣିବା ଭିତରେ ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟରେ ରହିଲିଣି 5 ବର୍ଷ 6 ବର୍ଷ, ଆପଣଙ୍କର ମିନିମମ୍ 1 ଇୟର ଲାଗିବ ସବୁ ଏ ପ୍ରୋସେସ୍ ସରିଲା ବେଳକୁ। ତାପରେ ଜିଏ ଡିପାର୍ଟମେଣ୍ଟକୁ ଯିବ, ତାପରେ ଜିଏ ଡିପାର୍ଟମେଣ୍ଟ ଯେଉଁ ସବୁ ରୁଲ୍ ଗୁଡ଼ାକ ଜିଏ ଡିପାର୍ଟମେଣ୍ଟ ଆଉ ଲ ଡିପାର୍ଟମେଣ୍ଟ ହେଇକି ତାପରେ ହେଉଛି ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ ଫାଇଲ୍ ପ୍ରୋସେସ୍ ଚାଲୁଛି। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଏଇଟା କହିଲି। ତେଣୁ ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଏବଂ ଆପଣ ଏତେ ଦୂରରୁ ଆସିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜିଲ୍ଲା ପେସା କମିଟି, ରାଜ୍ୟ ପେସା କମିଟି ଏବଂ ବ୍ଲକ ପେସା କମିଟିର କିଛି କର୍ମକର୍ତ୍ତାଙ୍କୁ ଡାକି ମଧ୍ୟ ଆମେ କନସଲଟେଟିଭ୍ ୱାର୍କସପ୍ ମଧ୍ୟ କରିବୁ। ଆପଣଙ୍କର ସୁଝାବକୁ ମଧ୍ୟ ତାକୁ ନେବୁ ମଧ୍ୟ ବି, ଯେତେବେଳେ ଏସ୍ଓପି ଫାଇନାଲ୍ କରିବୁ ତାକୁ ମଧ୍ୟ ନେବୁ ଆମେ। ଆଉ ଏଇଭଳି ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ ଏମିତି ଆପଣମାନେ ସହଯୋଗ ନେବେ। ହଁ, ଆଉ 2 ଦିନ ଆମର ଅଛି। ହାତରେ। 16 ଆଉ 17 ଆହୁରି ବି ମାନେ ଅଛି, 2 ଦିନ ଅଛି। ଆପଣଙ୍କ ଭଳିଆ ସବୁ ଆମେ କରିବୁ। 17 ତାରିଖ ଦିନ ସରିଯିବ ଆମର। ଆମର ଆରମ୍ଭ ହେଇଥିଲା, 7 ତାରିଖରେ ଆରମ୍ଭ ହେଇଥିଲା, 17 ତାରିଖରେ ସରିବ। ମଝିରେ କାଲି ତ ଛୁଟି ଅଛି ଅଗଷ୍ଟ 15 ପାଇଁ। ତାପରେ ମଝିରେ ଶନିବାର, ରବିବାର 2 ଦିନ ଛୁଟି ଥିଲା, ସେକେଣ୍ଡ ସଟରଡେ ଆଉ ସଣ୍ଡେ ପାଇଁ। ତେଣୁ ଆମର ତ ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଆଉ ଆପଣମାନଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାହେଇଛି ଆମର ଏଇଠି ହଷ୍ଟେଲରେ। ଦେବାଶିଷ ବାବୁ ଅଛନ୍ତି ଆମର, ସେ ଆପଣଙ୍କୁ ନେଇକି ସେଇଠି। ଆଉ ଜଷ୍ଟ ଆରମ୍ଭ ହେଇଯିବ ବୋଧେ 1 ବାଜିଲା ଆଉ ଗ୍ରୁପରେ ଛାଡ଼ିଦେବେ। କ୍ୟାମେରାଟା ଦେବେ।